लाइफ रे प्रॉब्लम आउ ए बिल काम दीटा मुती मो पीछा छाड़ी जाऊना। तो जय जगन्नाथ सांग माने आज सकाळू मार्केट जाई घर ପାଇଁ ଟିକେ ମାଛ କିଣି ଆଣି ଦେଇଥିଲି। ତାପରେ ଡାକରା ଆସି ଯାଇଥିଲା କି ବିଲକୁ ପାଣି ବୋତଲ ଆଉ ଗୁଜିଆ ଧରି ଯିବା ପାଇଁ, କାରଣ ବିଲରେ ଯେଉଁ ସବୁ କଳେଇ ବନ୍ଧା ଯାଇଥିଲା ସେ ସବୁକୁ ବୋହିକି ଗୋଟେ ଜାଗାରେ ବଦାଡ଼ି ମରାଯିବ। ଆଉ ଖାସ୍ ସେଥିପାଇଁ ମୁଁ ଗୁଜିଆ ଧରି ବିଲରେ ପହଞ୍ଚି ଯୁଦ୍ଧ ସ୍ଥଳକୁ ଓହ୍ଲାଇ ଯାଇଥିଲି। ଆଉ ସତରେ 2-3 ଘଣ୍ଟା ଲଗାତାର କଳେଇ ବୋହିଲା ପରେ ବି ଆମେ ସେ ସବୁ କଳେଇକୁ ସାରି ପାରି ନଥିଲୁ। ତେଣୁ ବାଧ୍ୟ ହୋଇ ପ୍ରବଳ ଭୋକ କରିବାରୁ ଘରକୁ ପଳେଇ ଆସିଲୁ। ଆଉ ଘରକୁ ଆସି ଟିକେ ଫ୍ରେଶ ହେଇ ଦିପର ଖାଇବାରେ ମାଛ ଭାତ ପୁରା ଦବେଇକି ଖାଇଦେଲି। ତାପରେ ଆଉ ଶୋଇବି କଣ, ବିଲରେ ଆହୁରି କଳେଇ ପଡିଛି। ତେଣୁ ପୁଣି 3ଟା ହେବା ମାତ୍ରେ ଗୁଜିଆ ଧରି ବିଲକୁ ଗଲି। ଆଉ ବିଲରେ ଯାହା ସବୁ କଳେଇ ଥିଲା ତାକୁ ସବୁ ବୋହିକି ସାରିଦେଲୁ। କଳେଇ ବୁହା ବୁହି ସାରି ବିଲରେ ଗୋଟେ ବଦାଡ଼ି ଦେଇ ପୁଣି ଘରକୁ ଫେରିଲୁ। ଆଉ ଶୀତ ଲାଗିବାରୁ ସନ୍ଧ୍ୟା ବେଳେ ଏଇ ଟିକେ ନିଆଁ ସେକାସେକି ଚାଲିଛି। ଆଉ ତ ଆପଣ ମାନେ ଡେଲି ଏମିତିକା ବ୍ଲଗ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଆଉ ଫ୍ରେଶ ଭିଡିଓରେ। ରହୁଛି ନମସ୍କାର।